ଛାତି ଥରାଇ ଦେବ ଏ ଦୃଶ୍ୟ। ଦୁର୍ବଳ ହୃଦୟର ଲୋକେ ବିଲକୁଲ ଦେଖନ୍ତୁ ନାହିଁ ଏହି ଭିଡିଓ। ବିଶ୍ୱାସ କରିପାରିବେ ନାହିଁ ନିଜ ଆଖିକୁ। ଏକ ବିଶାଳ କୁଣ୍ଡ ଆକାରର ଏହି ଗର୍ତ୍ତ ଭିତରକୁ ଟିକେ ଦେଖିଲେ, କ'ଣ ସାଧୁ ଜଣକ ତପସ୍ୟା କରୁଛନ୍ତି? ହଁ, ତପସ୍ୟାରେ ଏକଦମ ବିଲୀନ ନା କ'ଣ? ଆପଣ କହିବେ, ଏଥିରେ କ'ଣ ବା ବଡ଼ କଥା? ସାଧୁମାନେ ତ ଏମିତି ସାଧନା କରନ୍ତି। କେତେବେଳେ ପାହାଡ଼ ଉପରେ, କେତେବେଳେ ନଈ ମଝିରେ, କେତେବେଳେ ନିଆଁ ହୁଳା ମଝିରେ। ହେଲା ଯେ, କେବେ ଦେଖିଛନ୍ତି କି କୌଣସି ସାଧୁଙ୍କୁ ଏମିତି ମାଳ ମାଳ ସାପଙ୍କ ମଝିରେ ବସି ତପସ୍ୟା କରିବାର? ହଁ, ମାଳ ମାଳ ସାପ। ଖାଲି ସାପ ନୁହେଁ ତ, ନାଗ ସାପ। ଭଲ କି ଦେଖନ୍ତୁ ଏହି ଖାଲ ଭିତରକୁ। ଇଣ୍ଟରନେଟରେ ଭାଇରାଲ ହେଉଛି ଏହି ଭିଡିଓ। ଶ୍ରାବଣ ମାସ ସୋମବାରରେ ଜଙ୍ଗଲ ମଝିରୁ ଆସିଛି ଏଭଳି ଏକ ଭୟଙ୍କର ଦୃଶ୍ୟ, ଯାହାକି ଲୋକଙ୍କ ମଧ୍ୟରେ ସୃଷ୍ଟି କରିଛି କୌତୂହଳ। ଏ ଦୃଶ୍ୟ କେଉଁ ସ୍ଥାନର, ଏ ସାଧୁ ଜଣକ କିଏ, ତାହା ଜାଣିବା। ହେଲେ ପ୍ରଥମେ ଇଣ୍ଟରନେଟରେ ଭାଇରାଲ ହେଉଥିବା ଏହି ଭିଜୁଆଲ ଉପରେ ନଜର ପକାନ୍ତୁ। ସବୁଠୁ ଭୟଙ୍କର କଥା ହେଲା, ସାଧୁ ଜଣକ ଏଇ ଖାଲ ମଝିରେ ବସିଛନ୍ତି ଆଉ ତାଙ୍କ ଚାରିପଟେ ଥିବା ମାଳ ମାଳ ସାପ ତାଙ୍କ ଉପରେ ଚଢ଼ି ଯାଉଛନ୍ତି। ଖାଲି ଏତିକି ନୁହେଁ, ଦେଖନ୍ତୁ ଏଇ ସାପଟିକୁ। ଏଇ ସାପଟି କେମିତି ସାଧୁଙ୍କ ମୁହଁ ସିଧାରେ ଫଣା କାଢ଼ି ଉପରକୁ ଉଠୁଛି ଆଉ ଉଠିବା ବେଳେ ନାଚି ନାଚି ଉଠୁଛି, ଠିକ୍ ଯେମିତି ଋଷି ବିଶ୍ୱାମିତ୍ରଙ୍କ ତପସ୍ୟା ଭଙ୍ଗ କରିବାକୁ ସ୍ୱର୍ଗର ଅପସରା ମେନକା ଏଇ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ଆଉ ଏମିତି ବିଶ୍ୱାମିତ୍ରଙ୍କ ଚାରିପଟେ ନାଚି ନାଚି ତାଙ୍କ ତପସ୍ୟା ଭାଙ୍ଗି ଦେଇଥିଲେ। ହେଲେ ଏହି ଭିଜୁଆଲରେ ତପସ୍ୱୀଙ୍କ ତପସ୍ୟା ଭାଙ୍ଗୁଛି କି ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନା, ସାପଟି ସାଧୁଙ୍କ ମୁହଁ ପର୍ଯ୍ୟନ୍ତ ଫଣା କାଢ଼ି ପହଞ୍ଚି ତ ଯାଉଛି, କିନ୍ତୁ ତାଙ୍କ ମୁହଁକୁ ଟିକେ ଚାହିଁ ଦେଲା ପରେ ପୁଣି ଫଣା ବନ୍ଦ କରି ତାଙ୍କ କୋଳରେ ଶୋଇଯାଉଛି। ସୋସିଆଲ ମିଡିଆ ଏକ୍ସରେ ଏହି ଭିଡିଓଟିକୁ ପଞ୍ଚଜନ୍ୟ 360 ମାର୍କଣ୍ଡ ଆକାଉଣ୍ଟରୁ ପୋଷ୍ଟ କରାଯାଇଛି। ଜଣେ ୟୁଜର ଲେଖିଛନ୍ତି, 20 ସେକେଣ୍ଡର ଏହି ଭିଡିଓ ଅତ୍ୟନ୍ତ ଅବିଶ୍ୱସନୀୟ। ଏହାକୁ ଯେମିତି ଏଆଇରେ ତିଆରି କରିବା ଭଳି ଲାଗୁଛି। ସେହିଭଳି ସୁବ୍ରତ ଦାସ ନାମକ ଜଣେ ୟୁଜର ଲେଖିଛନ୍ତି, 20 ସେକେଣ୍ଡରୁ କମ୍ ଭିଡିଓ ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ।